ଅଛୁ ବର୍ତ୍ତମାନ ବାଲେଶ୍ୱର ମୋତିଗଡ଼ଠାରେ ଥିବା ଇଏ ହେଉଛି ବାବା ବାଠିଆ ଜଗନ୍ନାଥଙ୍କର ମନ୍ଦିର, ଯେଉଁଠାରେ ମହାପ୍ରଭୁଙ୍କର ବର୍ତ୍ତମାନ ଦ୍ୱାରପିଠା ନୀତି ପରେ ପରେ ଆପଣ ଦେଖୁଛନ୍ତି ଏ ଯେଉଁ ଏ ଦୁର୍ଲଭ ଦୃଶ୍ୟ ପାଇଁ ସମସ୍ତେ ଟିକେ ଅପେକ୍ଷା କରିଥାନ୍ତି, ସମସ୍ତେ ଛୁଟି ଆସିଥାନ୍ତି, ସୂର୍ଯ୍ୟ ଉଇବା ପୂର୍ବରୁ ସମସ୍ତେ ଚାଲି ଆସିଥାନ୍ତି ଏଇ ଦୁର୍ଲଭ ଦୃଶ୍ୟ ଟିକେ ଦେଖିକି ତା ପରବର୍ତ୍ତୀ ସମୟରେ ସେମାନେ ଦିନଚର୍ଯ୍ୟା ଆରମ୍ଭ କରିବେ। ଇଏ ହେଉଛି ବାବାଙ୍କର ସେଇ ଦୁର୍ଲଭ ଦୃଶ୍ୟ, ଯେଉଁଟାକି ବର୍ତ୍ତମାନ ବାବାଙ୍କର ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଚାଲିଛି। ଭକ୍ତମାନେ ଘଣ୍ଟ ଘଣ୍ଟାରେ ସେମାନେ ବାବାଙ୍କର ଯେଉଁ ମହାପ୍ରଭୁଙ୍କର ଆଳତୀରେ ହେଉଛନ୍ତି ନନା। ବର୍ତ୍ତମାନ ଆପଣ ଚର ସେବା କୁହାଯାଏ, ସେଇ ଚର ସେବା ବର୍ତ୍ତମାନ ଏ ମଙ୍ଗଳ ଆଳତୀ ଭିତରେ ଚାଲିଛି। ଭକ୍ତମାନେ ମଧ୍ୟ ସମସ୍ତ ଅପେକ୍ଷା କରିଛନ୍ତି ଏବଂ ଭକ୍ତମାନଙ୍କୁ ଏଇଠାରେ ଗୋଟେ ସେବା ମିଳିଥାଏ, ଥରେ ଭକ୍ତମାନଙ୍କୁ ସେବା ମିଳିଥାଏ ରଥଯାତ୍ରାରେ, ଆଉ ଥରେ ମଙ୍ଗଳ ଆଳତୀ ସମୟରେ ଭକ୍ତମାନେ ଆସି ମହାପ୍ରଭୁ ଗୋଟେ ସେବାର ସୁଯୋଗ ପାଇଥାନ୍ତି। ସେ ସେବା ହେଉଛି ଆପଣ ଦେଖୁଥିବେ ଭକ୍ତମାନେ ଏଇ ଯେଉଁ ଘଣ୍ଟ ଘଣ୍ଟା ବଜାଉଛନ୍ତି, ଆଉ ସେମାନେ ସାମାନ୍ୟ ସେବା କରିବାର ସେମାନେ ସୁଯୋଗ ପାଇଛନ୍ତି। ଏ ସେବା ଟିକେ ପାଇଁ ମଧ୍ୟ ଭକ୍ତମାନେ ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ସେ କାଳିଆ ସାହାଯ୍ୟଙ୍କର ଆମେ ସେବା ଟିକେ କରିବୁ, ଆମକୁ କେତେବେଳେ ଟିକେ ସୁଯୋଗ ମିଳିବ। ଆଉ ସେ ସେବା ହେଉଛି ଏଇ ଯେଉଁ ଘଣ୍ଟ ଘଣ୍ଟା ବଜାଇକି ବାବାଙ୍କ ଆଳତୀରେ ମହାପ୍ରଭୁଙ୍କ ଆଳତୀରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ବାବାଙ୍କର ଦିବ୍ୟ ଆଳତୀ ସରିଛି। ଭକ୍ତମାନେ ସବୁ ବର୍ତ୍ତମାନ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକୃତ କରୁଛନ୍ତି ଏବଂ ସେଇ ଦୁର୍ଲଭ ଦୃଶ୍ୟ ପ୍ରିୟ ଟିକେ ଦେଖୁଛନ୍ତି। ଆମେ ଯେଉଁ ସମୟକୁ ଅପେକ୍ଷା କରିଥିଲେ ଭକ୍ତମାନେ କି ସକାଳୁ ସକାଳୁ ଟିକେ ପ୍ରଭୁଙ୍କର ଚକାନୟନକୁ ଟିକେ ଦର୍ଶନ କରିବା, ତା ପରବର୍ତ୍ତୀ ସମୟରେ ଆମେ ଆମର ଦିନଚର୍ଯ୍ୟା ଆରମ୍ଭ କରିବା। ଠିକ୍ ସେହିଭଳି ଭାବରେ ଦେଖୁଛନ୍ତି ଇଏ ହେଉଛି ବାଠିଆ ଜଗନ୍ନାଥ ମନ୍ଦିରର ବର୍ତ୍ତମାନ ସେ ଯେଉଁ ଦିବ୍ୟ ଆଳତୀ କଥା ଆମେ କହୁଥିଲୁ, ଦିବ୍ୟ ଆଳତୀ ନେଇ ସମସ୍ତେ ଟିକେ ମହାପ୍ରଭୁଙ୍କର ଆଶୀର୍ବାଦ କେମିତି ନେବେ, ତ ସେଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ସମସ୍ତେ ମଧ୍ୟ ଭୋରୁ ଆସିଥାନ୍ତି ବାବାଙ୍କ ଯେଉଁ ମହାପ୍ରଭୁଙ୍କ ପାଖକୁ। ଆମେ ଟିକେ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ତ ଆମେ ରିଆକ୍ସନ୍ ଟିକେ ନେବା କି ତା ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ କଥା ଆଲୋଚନା ମଧ୍ୟ କରିବା। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ଏଇ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ସକାଳୁ ସକାଳୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଦର୍ଶନ ବା ଦିବ୍ୟ ଆଳତୀ ଟିକେ ପାଇଁ ଆପଣ ଆସିଛନ୍ତି, ଏ ବାବାଙ୍କର ମହିମା କ'ଣ? ବାବାଙ୍କର ତ ସବୁ ତାଙ୍କରି ମହିମା, ଆଉ ତ କାହାରି ନାହିଁ, ସେ ଯାହା କରିବେ ସେଇ। ସକାଳୁ ସକାଳୁ ଆସିଲେ ଶୀତ ଦିନ, ତଥାପି ତଥାପି ସାମିଲ ହେଇଥିଲେ ଆପଣ ବାବାଙ୍କ ଦିବ୍ୟ ଆଳତୀ ପାଇଁ। ହଁ, ଏଠି ଏମାନେ ଆସୁ ଯେମାନେ ହିଁ ଆସୁଛନ୍ତି ଏଠି, ତାଙ୍କର କିଛି ଅଛି ଯେ ସେ ସମର୍ପଣ ଭାବ, ସମର୍ପଣ ନ ରହିଲେ ଇଏ ଏଠିକି କେହି ଆସିପାରିବ ନାହିଁ। ମୁଁ କିଛି ଠାକୁରଙ୍କର କିଛି ଦିନ ପ୍ରତିଦିନ କିଛି କାର୍ଯ୍ୟ କରିମି, ଏଇ ହେଲା ଲୋକଙ୍କର ଲକ୍ଷ୍ୟ। ତେଣୁ ପ୍ରତ୍ୟେକ ମଣିଷ ଏ କିଛି ଲକ୍ଷ୍ୟ ନେଇକି ଆସୁଛନ୍ତି ଯେ ମୁଁ ଏଇ ଠାକୁରଙ୍କର କିଛି କୁ ଡାକି ମୋର ଆତ୍ମାର କେମିତି ସଦ୍ଗତି ହେବ ସେଇଟା ଚିନ୍ତା କରିବ। ସମର୍ପଣ ମନୋଭାବ ନ ରହିଲେ, ପ୍ରଭୁଙ୍କର ଆଶୀର୍ବାଦ ନ ରହିଲେ ଏଠି ଆସିପାରିବ ନାହିଁ। ଆଉ ଯେଉଁ ଭକ୍ତମାନେ ବି ଆସୁଛନ୍ତି ସେମାନେ ମହାପ୍ରଭୁଙ୍କର ଯେଉଁ ଟିକେ ପୂର୍ବରୁ କହୁଥିଲି ମହାପ୍ରଭୁଙ୍କର କେମିତି ଟିକେ ସେବା ଆମେ କରିବୁ, ସେ କୌଣସି ମାଧ୍ୟମରେ ଘଣ୍ଟ ଘଣ୍ଟା ବଜାଇକି ହେଉ ବା ବାବାଙ୍କ ଆଗରେ ଯେଉଁ ବଡ଼ଦାଣ୍ଡ ରହିଛି ସେ ବଡ଼ଦାଣ୍ଡରେ ଟିକେ ଝାଡ଼ୁ ମାରିକି ହେଉ ବା ଟିକେ କିଛି ଫୁଲ ଆଣିକି ଦେଇକି ହେଉ, ଏପରି ଭାବେ ଏଠି ବାବାଙ୍କ ପାଖକୁ ସମସ୍ତେ ଆସନ୍ତି ମହାପ୍ରଭୁଙ୍କ ପାଖକୁ। ଆଉ ଆପଣ ଦେଖୁଛନ୍ତି ଇଏ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ରହିଛି, ଆପଣ ରତ୍ନବେଦୀରେ ବସିଛନ୍ତି, ଆପଣ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଓ ତଳେ ସୁଦର୍ଶନ ମଧ୍ୟ ଏହିପରି ଭାବେ ଏଠି ହେଉଛନ୍ତି ଏବଂ ଭକ୍ତମାନେ ସବୁ ଛୁଟି ଆସୁଛନ୍ତି। ଆଚ୍ଛା, ଏଇ ସକାଳୁ ସକାଳୁ ଏଇ ଯେଉଁ ଦିବ୍ୟ ଆଳତୀ କଥା କୁହାହେଉଛି ମଙ୍ଗଳ ଆଳତୀ, ଏ ମଙ୍ଗଳ ଆଳତୀ ଟିକେ ଦର୍ଶନ କଲେ କ'ଣ ହୁଏ? ବହୁତ କିଛି ପୁଣ୍ୟ ହୁଏ। ଇଏ ହେଉଛି ଆମର ପୂର୍ବ ଜନ୍ମର ସୁକୃତ, ଯିଏକି ଆମର ସେ ଚତୁର୍ଦ୍ଧା ମୂର୍ତ୍ତି ପାଖରେ ପ୍ରତ୍ୟେକ ଦିନ ଏଇ ଯେଉଁ ମଙ୍ଗଳ ଆଳତୀ ହେଉଛି, ଆମେ ଆସିକି ସେଥିରେ ଟିକେ ସାହାଯ୍ୟ କରୁଛୁ, ଘଣ୍ଟା ବଜାଉଛୁ, ଟିକେ ଜନ୍ମ ନମସ୍କାର କରୁଛୁ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ ଟିକେ ପ୍ରାର୍ଥନା କରୁଛୁ। ବିଶ୍ୱବାସୀଙ୍କର କେମିତି ମଙ୍ଗଳ ହେବ ସେଥିଲାଗି ସମସ୍ତେ ଆସିକି ସେ ବଡ଼ ଠାକୁର ପାଖରେ ପ୍ରାର୍ଥନା କରୁଛନ୍ତି। ନନା, ସକାଳୁ ସକାଳୁ ଆଳତୀ ସରିଲା, ମୁଖ୍ୟ ପ୍ରଭୁଙ୍କର ଆଉ କ'ଣ କ'ଣ ନୀତି ଗାଇଥିଲେ? ଦ୍ୱାରପିଠା ନୀତି ସରିଲା ପରେ ବର୍ତ୍ତମାନ ମଙ୍ଗଳ ଆଳତୀ ହେଲା, ଆଉ କ'ଣ ମହାପ୍ରଭୁଙ୍କର ସବୁ ସେବା ତ ମହାପ୍ରଭୁଙ୍କର କହିଲେ ନ ସରେ, କ'ଣ କ'ଣ ଆଉ ସବୁ ୟା ପରବର୍ତ୍ତୀ ସମୟରେ ସେବା ସବୁ ହେବ? ସିଏ ତ ଜଗତର ନାଥ ଜଗନ୍ନାଥ, ତାଙ୍କର ବା ସେବା କ'ଣ କରିବା ଆମେ? ତଥାପି ମାନବୀୟ ସେବା ତାଙ୍କର, ସକାଳ ଦ୍ୱାରପିଠା ନୀତି, ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଆପଣଙ୍କର ସ୍ନାନ ହେବେ, ମହାସ୍ନାନ ହେବେ, ପୁଣି ଋଷଭମ ହେବ, ଋଷଭମ ପରେ ମୈଲମ, ପୁଣି ତାଙ୍କର ନିତିଦିନ ବେଶ, ପୁଣି ବାଳଧୂପ ସକାଳର ବାଳଧୂପ, ପୁଣି ଦ୍ୱିପରେ ଯେ ମଧ୍ୟାହ୍ନ ଧୂପ,
ପୁଣି ସନ୍ଧ୍ୟାର ସନ୍ଧ୍ୟା ଆରତୀ, ଏମିତିଆ ଠାକୁରଙ୍କର ତ ଲାଗି ରହିଛି ଲୀଳା ଦିନ ସାରା। ଏମିତି ଭକ୍ତମାନେ ଆସନ୍ତି, ଆମେ ଦେଖିଛୁ ସବୁ, କିଏ ଝାଡ଼ୁ ମାରିଦେଉଛି, କିଏ ବାବାଙ୍କ ବଡ଼ଦାଣ୍ଡରେ ଟିକେ ଝାଡ଼ୁ ମାରିଦେଉଛି, କିଏ ପାଣି ପକାଇ ଦେଉଛି, ଇଏ ଯେଉଁ ମନୋଭାବ, ଆଉ କିଏ ଆସୁଛି ଘଣ୍ଟ ଘଣ୍ଟା ଟିକେ ବଜାଇ ଦେଉଛି, ଏ ଦୈନିକ ଇଏ କାମ ଚାଲେ ପ୍ରଭୁଙ୍କର ସେବା କରିବା ପାଇଁ ସବୁ ଆସନ୍ତି। କେଉଁଠୁ କେଉଁଠୁ ସବୁ ଭକ୍ତ ସବୁ ଆସନ୍ତି? ଇଏ ଭକ୍ତ ତ କହିହେବନି କେମିତିଆ କେଉଁଠୁ ଆସୁଛନ୍ତି। ଇଏ ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତେଣୁ ସିଏ କାହା ମନରେ କେତେବେଳେ ବାସ କରୁଛନ୍ତି ତାକୁ ଡାକି ଡକେଇ ପଠାଉଛନ୍ତି। ଏଇ ଦୈନନ୍ଦିନ ଝାଡ଼ୁ ସମର୍ପଣ ଭାବ, ସବୁବେଳେ ସମର୍ପଣ ଭାବ ରଖିବେ, ଆଉ କିଛି ଅସୁବିଧା ହେବନି।